ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ନୂଆ ଭିଡ଼ିଓଟେ ନେଇକି ଆସିଛି, ପୁରା ସ୍ପେଶାଲ୍ ଭିଡ଼ିଓ। ତ ସେ ବି ଦେଖନ୍ତୁ, ମୁଁ ରାତିରେ କ'ଣ ପାଇଁ ଜହ୍ନି ଗଛର ଫୁଲକୁ ଦେଖାଉଛି। ତ ଆଜି ଗୋଟେ ନୂଆ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଆଉ ଭିଡ଼ିଓଟି ପୁରା ମସ୍ତ ଭିଡ଼ିଓ। ଭିଡ଼ିଓଟି ହେଲା ଜହ୍ନି ଫୁଲର ରେସିପି। ତ ମୁଁ ଟ୍ୟୁସନ୍ ସାରିକି ଆସିଲା ବେଳକୁ ଦେଖିଲି ଜହ୍ନି ଫୁଲ ଗଛରେ, ମାନେ ଜହ୍ନି ଗଛରେ ଏତେ ମାତ୍ରାରେ ଜହ୍ନି ଫୁଲ ହେଇଛି ଯେ ଦେଖିକି ମାନେ ଆଉ ସମ୍ଭାଳି ପାରିଲିନି, ମନେ ପଡ଼ିଗଲା ଜହ୍ନି ଫୁଲ ରେସିପି କଥା। ତ ମୁଁ ମାଆଙ୍କୁ କହିଲି, ମାଆ କହିଲେ କି ହଁ ମୁଁ ବି ତୋଳିବି କହୁଥିଲି, ମୋର ମନେ ନାହିଁ ଭୁଲି ଯାଇଛି। ତ ମୁଁ ରାତି 8:30 ଖଣ୍ଡେ ହେଇଗଲାଣି। ତ ମାଆ କହିଲେ ରାତିରେ ଗଛରୁ ତୋଳିବା ଦରକାର ନାହିଁ। ମୁଁ କହିଲି କ'ଣ ରାତିରେ, ଏଠି ବାହାରେ ତ ଅଛି ପାଖରେ ପୁରା। ତ ମୁଁ ଯେଉଁ ଜହ୍ନି ଗଛ ଲଗେଇଥିଲି ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ଗଲି ତାକୁ ସବୁ ତୋଳିବା ପାଇଁ। ତ ଆପଣମାନେ ଦେଖିଥିବେ ମୁଁ ଗୋଟେ ଯେଉଁ ନେଇଥିଲି ଝୁଡ଼ି ଭଳିଆ, ସେଥିରେ ମୁଁ ତୋଳିଥିଲି। ତ ଦେଖନ୍ତୁ ଜହ୍ନି କେମିତି ସବୁ ହେଇଛି। ତ ଜହ୍ନି ବି ଭଲ ହେଇଛି ସବୁ ଆପଣମାନଙ୍କ ଆଶୀର୍ବାଦରୁ। ତ ଏମିତି ଭାବରେ ଦେଖନ୍ତୁ ଜହ୍ନି ଗଛ ମୁଁ ଲଗେଇଥିଲି ଯେଉଁ ଦେଖେଇଥିଲି, ତ ଏମିତି ସବୁ ଜହ୍ନି କଷି ଆସିଛି, ଫୁଲ ବି ବହୁତ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ରାତିରେ। ତ ମୁଁ ଏମିତି ସବୁ ଗୋଟେ ଗୋଟେ କରିକି ତୋଳିଲି। ମୋ ୱାଇଫ୍ ମୋତେ ଲାଇଟ୍ ଦେଖେଇଥିଲେ, ଟର୍ଚ୍ଚ। ତ ମୁଁ ଏମିତି ଗୋଟେ ଗୋଟେ କରିକି ତୋଳିଥିଲି ସବୁ ଫୁଲକୁ। ତ ତୋଳିଲା ପରେ ତାକୁ ଘରକୁ ନେଇକି ଆସିଥିଲି। ତାପରେ ତୋଳି ସାରିଲା ପରେ ମୁଁ ଦେଖିଲି କାକୁଡ଼ି ଗଛରେ କାକୁଡ଼ି ବି ହେଇଛି। ମୁଁ କହିଲି ଦେଖେଇଦେବି ସାଙ୍ଗମାନଙ୍କୁ। ଏଇଟା ହେଉଛି ବଡ଼, ବହୁତ ବଡ଼ କାକୁଡ଼ିଟେ, ଆହୁରି ଭିତରେ ଅଛି, ଢେର ଥର କାକୁଡ଼ି ତୋଳା ହେଇସାରିଲାଣି। ତ ଆହୁରି ବି ଢେର କଷି ପଡ଼ିଛି, କାକୁଡ଼ି ବି ଢେର ଅଛି ବାଡ଼ି ଭିତରେ, ଦେଖାଯାଉନି ରାତିରେ। ତ ଆପଣମାନେ ଦେଖିପାରୁଥିବେ ଜହ୍ନି ଯେଉଁ ହେଇଛି, ଜହ୍ନି କଷି ଦେଖନ୍ତୁ କେତେ ହେଇଥିଲା, ମୁଁ ଦେଖେଇଛି ଆପଣମାନଙ୍କୁ। ଏ ସାଇଡ଼୍ରେ କଲରା ଗଛ। ତ ଦେଖନ୍ତୁ ଏତିକି ଲାଷ୍ଟକୁ ତୋଳିଲା ପରେ ଏତିକି ଜହ୍ନି ମାନେ ବାହାରିଛି। ତ ମୁଁ ଭାବିଲି କି ଏତିକି ତରକାରୀ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି ପ୍ରୋସେସ୍ ଦେଖନ୍ତୁ। ତ ଆପଣମାନେ ଏମିତି ପ୍ରଥମେ ତୋଳନ୍ତୁ। ତୋଳି ସାରିଲା ପରେ ମୁଁ ନେଇଛି ଗୋଟେ ରସୁଣ, କାହିଁକିନା ମୋର ଯେତିକି ଜହ୍ନି ଫୁଲ ସେଇ ଅନୁସାରେ ମୋର ଗୋଟେ ରସୁଣ ହେଲେ ହେଇଯିବ। ଗୋଟେ ରସୁଣ ଆଉ ପିଆଜ ଆପଣ ଗୋଟେ କି ଗୋଟେ ଖଣ୍ଡେ ନିଅନ୍ତୁ, କାହିଁକିନା ଏଇଟା ମୋର ହେଉଛି ସାନ ସାନ ପିଆଜ, ତ ଘରେ ଗଛରେ ହେଇଥିଲା, ତ ଏତିକି ମୁଁ ନେଇଛି। ଆଉ ବିଲାତି ଗୋଟେ, ଆଉ ଲଙ୍କା 2ଟା କି 3ଟା ନିଅନ୍ତୁ, ଆଉ ଲୁଣ, ଲୁଣ ତାପରେ ନିଅନ୍ତୁ ଲଙ୍କା, ଆଉ ତାପରେ ନିଅନ୍ତୁ ହଳଦୀ। ହଳଦୀ ନେଲି ମୁଁ, ଆଉ ପାରିବେ ଭୃସୁଙ୍ଗା ପତ୍ର ଯଦି ଅଛି ଆପଣଙ୍କର ଭୃସୁଙ୍ଗା ପତ୍ର ନିଅନ୍ତୁ। ତ ଏମିତି ଏତିକି ଆମାଉଣ୍ଟର ମୋର ଯେତିକି ଜହ୍ନି ଗଛ ଅଛି ଏତିକି। ଲଙ୍କା ଏତେ ଦରକାର ନାହିଁ, ତଥାପି ମୁଁ ଏକ୍ସଟ୍ରା ଗୋଟେ ଆଣିକି ରଖିଲି, କାହିଁକିନା କାରଣ ଦରକାର କେତେବେଳେ ହେବ। ତ ଏତିକି ମାତ୍ରାରେ ଦେଖନ୍ତୁ ଭୃସୁଙ୍ଗା ପତ୍ର ମୁଁ ଗୋଟେ କି 2ଟା ନେଇ ଆସିଛି। ତ ତାପରେ ଏମିତି ବସିକି ମୁଁ ପ୍ରଥମେ ରସୁଣକୁ ଛଡ଼େଇ ଦେଲି। ତ ରସୁଣ ଏତିକି ମାତ୍ରାରେ ମାନେ ରସୁଣ ନେଇ ସାରନ୍ତୁ। ରସୁଣ ନେଲା ପରେ ତାପରେ ପିଆଜ ନିଅନ୍ତୁ। ଦେଖନ୍ତୁ ଏତିକି ମାତ୍ରାରେ ମୁଁ ଗୋଟେ ରସୁଣ ନେଇଥିଲି, ଯେତିକି ରସୁଣ ହେଇଛି ମୋର। ଆଉ ପିଆଜ ବି ଆପଣ ନିଅନ୍ତୁ। ତ ଭିଡ଼ିଓ ବହୁତ ଲମ୍ବା ହେବ, ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ସ୍ପିଡ଼ ବଢ଼େଇକି କରିଦେଉଛି ଟିକେ। ତ ଦେଖନ୍ତୁ ପିଆଜ ଆପଣ ଏମିତି ଛଡ଼େଇକି ତାକୁ ଧୀରେ ଧୀରେ ଛୋଟ ଛୋଟ ତାପରେ କରିକି ଏମିତି କୁଚ କୁଚ କରିଦିଅନ୍ତୁ ପିଆଜକୁ। କୁଚ କୁଚ କଲା ପରେ ଏମିତି କୁଚ କୁଚ କରିଦେଲି। ତାପରେ ଲଙ୍କାକୁ ଏମିତି ଦୁଇ ଫାଳ ଦୁଇ ଫାଳ କରିଦିଅନ୍ତୁ, କାହିଁକିନା ଛୋଟ ଛୋଟ କଲେ ରାଗ ହେଇଗଲେ ବାହାର କରିପାରିବୁନି ସେତେବେଳେ, କାରଣ ଅଧିକା ରାଗ ଯଦି ହେଇଯିବ। ଭୃସୁଙ୍ଗା ପତ୍ରକୁ ଏମିତି ରଖିଦିଅନ୍ତୁ ଅଲଗା ଜାଗାରେ। ବିଲାତିକୁ ବି ଏମିତି କୁଚ କୁଚ କରିଦିଅନ୍ତୁ। ତାପରେ ଦେଖନ୍ତୁ ମୁଁ କ'ଣ କଲି, ରସୁଣ ଗୁଡ଼ାକୁ ମୁଁ ଛେଞ୍ଚି ଦେଲି ଭଲସେ, ହେମଦସ୍ତାରେ ଭଲସେ ଛେଚିଦେଲି। ତ ଆପଣ ବି ଏମିତି ଛେଚି ଦିଅନ୍ତୁ। ଛେଚି ଦେଲା ପରେ ଜହ୍ନି ଫୁଲକୁ ଆପଣ ତା ଯଦି ଏମିତି ଅଛି ନନ୍ଷ୍ଟିକି ବାଲା ତାୱା, ତ ସେଥିରେ କରନ୍ତୁ ଭଲ ହେବ, କାହିଁକିନା ସେଥିରେ ଲାଗିବନି, ପୋଡ଼ିବନି ବି ହଠାତ୍। ତ ଏମିତି ଲୁଣ ଆଉ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଦଳି ଦିଅନ୍ତୁ। ପିଆଜ ଦେବା ଦରକାର ନାହିଁ, ରସୁଣ ଯେଉଁ ଛେଚିଥିଲେ ତାକୁ ନେଇକି ବି ଦଳି ଦିଅନ୍ତୁ ଭଲସେ। ତାପରେ ବିଲାତି ସରି ପିଆଜ ନେଇକି ଗୋଳେଇ ଦିଅନ୍ତୁ, ଆଉ ଥରେ ପିଆଜକୁ ଆଉ ଭୃସୁଙ୍ଗା ପତ୍ରକୁ ନେଇକି ତାକୁ ଭଲସେ ଟିକେ ଦଳି ଦିଅନ୍ତୁ, ମାନେ ଚକଟି ଦିଅନ୍ତୁ। ଚକଟି ଦେଲା ପରେ ତାପରେ ଏମିତି ବିଲାତିକୁ ନେଇକି ଆପଣମାନେ ତ ଏମିତି ଭାବରେ ସବୁ ଚକଟି ସାରିଲା ପରେ ଆପଣ ଗୋଟେ ତାଟିଏ ନେଇକି ଢାଙ୍କୁଣୀ ଦିଅନ୍ତୁ। ତାପରେ ଦେଖନ୍ତୁ ଗ୍ୟାସ୍ରେ ଜାଳିକି ଆପଣ ବସେଇ ଦିଅନ୍ତୁ। ତ ଏମିତି ଢାଙ୍କୁଣୀ ଦେଲା ପରେ ଆପଣ ଲୋ ଫ୍ଲେମ୍ରେ ଗ୍ୟାସ୍ର 5 ମିନିଟ୍ କି 7 ମିନିଟ୍ ପରେ ତ ଖୋଲନ୍ତୁ। ଦେଖନ୍ତୁ ପୁରା ସୁନ୍ଦର ଭାବରେ ଆପଣଙ୍କର ଯେଉଁ ଜହ୍ନି ଫୁଲର ରେସିପି ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏତେ ଟେଷ୍ଟ ଯେ ଚିକେନ୍କୁ ବି ଆପଣ ଭୁଲିଯିବେ। ତ ମୁଁ ଟେଷ୍ଟ କରିକି ଦେଖିଲି, ବହୁତ ସୁନ୍ଦର ଟେଷ୍ଟ ହେଇଛି। ତ ଆପଣ ବି ଘରେ ଟ୍ରାଏ କରନ୍ତୁ ଓ ଚ୍ୟାନେଲ୍କୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପଢ଼ିବା ପାଇଁ। Thank you ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।